नमस्कार मु रानी मोर यूट्यूब चैनल रानी क्रिएशन को आपण मानंकु स्वागत मु तो बहुत भल रे अछि खुश रे अछि आशा करै छी आपण माने आपण मानंकु परिवार बहुत भल रे खुश रे रखिबे तो समस्तंकु रानी क्रिएशन तरफरु हैप्पी दिवाली केमती अछंती आज केमिति सेलिब्रेशन करले निहाती कमेंट माध्यम रे जणाइबे चालन तो आज रो ब्लॉग स्टार्ट करिबा गूगल पर लेले हमरो खाली समस्त बाचारे बे दीपो स्टार्ट हे गेलानी ए संध्या बाजू छी ठीक है खाली देखु छी आओ रानी क्रिएशन करब हैप्पी दिवाली कहि सालेनी आपण माने कमेंट रे रिप्लाई करिवे दीपो लगेवर गुटे अलग प्रकार मजा थाए जब एटा सटा दिवाली रे ही हमको मिले आउ तो केबे मिलेनी माने सब केमती दिवाली सेलिब्रेशन कले कमेंट कर तो हमर हमर तो एमिति ही होए तो हमें एमिति दिवाली पालन कर अपन मन जदि भलो लागथे ताले हमर वीडियो के लाइक करबे कमेंट करबे निहा दिवा पर जणाइबे जहां पर कि हमर नया नया वीडियो अपन मन को सब कुछ जीवा सपोर्ट करबे गुगुली हमर कांदी की पूरा बाणा फटौची से बाणा फटे में से पूरा कांदुची तुझे मु बाणा फटेबे बर्तन पाउच रे दीप लगा चल बर्तन पाउच सब दीप सब लगी देखते मैं अपने देखा कौन कौन से दीप लगे दीप लगा चली गले मजे दीप सब दिहब बर्तन रंगोली दीप लगा सर देखो कत सुंदर लगुच ए तो देखले सबुआ घरे दीप लगा सर एवं रानी हाथ में बड़ दीप धरती आउ एबे छात पर जीवा देखिबा छात पर कौन कौन सब एंजॉय करिबा रानी एबे छात पर जीवा पे बाहर ले बर्तमान दीप लगा चल जी छात पर एबटी चुलबु ठेजी रानी एठी दीप लगाउचंती एठी बापुना भी दीप लगा धरउचंती देखो दी बहुत दीप लगे आमर एटी चुलबुल तार कम लगे चुलबुल आम लगे चुलबुल तू कौन करछु चुलबुल चुलबुल तू कौन करछु मामुनी
ମାମୁନି ଚୁଲବୁଲ ଦୀପ ଶାଢ଼ୀ ସବୁ ଇଏ ଶାଢ଼ୀ ପିନ୍ଧୁଛ ଦେଖ ଯେ ତାର ଅଛି ତାର ମୋର ଟିକେ ଘୁଞ୍ଚି ରଖୁଥିବ ଦେଖିଦିଅ ଏଇଟା ଟିକେ ମଝି ରଖ ଏଇପଟ ଦେଖନ୍ତୁ ଆମ ସାନ ଭାଉଜ ତାଙ୍କର ବାଣ ଫଟେଇ ଅଛନ୍ତି ମାମୁନି ତୁ ଦେଖ ତୋ ମାମା କେମିତି ବାଣ ଫୁଟଉଛନ୍ତି ଜିଆ ବାଣ ଦିଅ ଆଉଟେ କେଚି ନଗା ଏଇଟା ଭଲ ହେଇଥିଲା ରିଲ୍ସ ବନେଇବି ଜୁଡ଼ି ଗଲେ ଗଲେ ହେନେ କେମିତି ହବ ଏପଟେ ଦେଖିବା କ'ଣ ହେଉଛି ବର୍ତ୍ତମାନ ରାତି ଆସିକି ହେଲାଣି 7:00 କିଛି କାମ ବାକି ରହିଯାଇଥିଲା ନାନୀ ବର୍ତ୍ତମାନ ତା କମ୍ପ୍ଲିଟ୍ କରିଛନ୍ତି ବର୍ତ୍ତମାନ ନାନୀ ଆମର ମୁରୁଜ ପକାଉଛନ୍ତି କାହିଁକିନା ଆମର ଟିକେ ଦୀପ ଲଗାଇବା ସନ୍ଧ୍ୟା ହେଇଗଲା ବୋଲି ଆମେ ଏ ହଲ୍ରେ ପକାଇ ପାରୁନଥିଲୁ ତ ବାହାରେ ପକାଇ ଦେଇଥିଲୁ ଉପରେ ପକାଇ ଦେଇଥିଲୁ ତ ନାନୀ ବର୍ତ୍ତମାନ ଏଇଟାକୁ କମ୍ପ୍ଲିଟ୍ କରୁଛନ୍ତି ଦେଖନ୍ତୁ ସୁନ୍ଦର ଭାବରେ କାମ ଏପଟେ ଗୁଗୁଲିକି ଦେଖନ୍ତୁ ତା ବାବାଙ୍କ ପାଖରେ ଶୋଇକି ଖେଳୁଛି କାନ୍ଦୁଛୁ ଗୁଗୁଲି ବର୍ତ୍ତମାନ ଦେଖୁଥିବେ ଆମର ଦୀପାବଳିରେ ଦୀପ ଲଗା ସରିଛି ତ
ମୁଁ ଯାହା ଭାବୁଛି ମୋର ଯାହା ମତାମତ ମୁଁ ଯାହା ଜାଣିଛି ଆଉ ପିଲାଦିନରୁ ଯାହା ଶୁଣିଛି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଶୁଣିଛି ଯେ ଦୀପାବଳିରେ ଆମର ତ ଶ୍ରାଦ୍ଧ ନାହିଁ ଘରେ, କିନ୍ତୁ ପ୍ରାୟ ଲୋକଙ୍କ ଘରେ ଶ୍ରାଦ୍ଧ ଥାଏ, ଯେଉଁଟାକି ପ୍ରୟା ଶ୍ରାଦ୍ଧ ବୋଲି କୁହାଯାଏ। ତ ଆମର ସେଇଟା ନାହିଁ, ତ ପିତୃପୁରୁଷମାନେ ଆସିଥାନ୍ତି, ଅନ୍ଧାରରେ ଆସି ଆଲୁଅରେ ଯାଆନ୍ତି। ତ ଆମର ସେଇଟା ନାହିଁ, ସେଥିପାଇଁ ଆମେ ଆଉ ସେଥିରେ ମୁଁ ଅଧିକ କିଛି ବେଶୀ କହିପାରିବିନି। କିନ୍ତୁ ଆମେ ଆଜି ଯେଉଁ ଦୀପ ଜାଳନ୍ତି, ଆଲୋକିତ ହୁଅନ୍ତି, କାହିଁକି ଜାଣିଥିବେ, ଯଦି ଆପଣମାନେ ଦୀପାବଳିରେ ଯେତେ ଆଲୋକ କରିବେ, ଯେତେ ଦୀପ ଲଗାଇବା, ଯେତେ ଖୁସି ରହିବେ, ତାହେଲେ ଆପଣ ଭାବି ନିଅନ୍ତୁ ଯେ ଗୋଟିଏ ବର୍ଷ ଏ ବର୍ଷ ଯଦି ଦୀପାବଳିରେ ବହୁତ ଆଲୋକିତ ହୋଇଥିବ, ତାହେଲେ ଆପଣଙ୍କ ଜୀବନ ସୁନ୍ଦର ଆଉ ସରସ ଆଉ ଆଲୋକିତ ହେବ। ତ ଆପଣମାନଙ୍କୁ ମୋର ତ ମତାମତ ହେଲା ଏଇଆ, ଏଇ ଖୁସିରେ ମୁଁ ଦିୱାଲୀକୁ ସେଲିବ୍ରେସନ୍। ଦେଖିବା ଆମ ନାନି ପୂଜା ଘରେ କ'ଣ ସବୁ କରିଛନ୍ତି। ବର୍ତ୍ତମାନ ସେ ତାଙ୍କର ହାତ ଧୁଆଧୁଇ ଚାଲିଛି, ଆମର ନନା ଆସିନାହାନ୍ତି, ଆସିଲା ପରେ ଆମର ଚାଲିବ। ଦେଖନ୍ତୁ ଆମ ପୂଜା ଘରେ ଆମର କେମିତି ମୁରୁଜ ପଡ଼ିଛି, ପଞ୍ଚବର୍ଣ୍ଣର ମୁରୁଜ ପଡ଼ିଛି, ଆଉ ଚାରି ଶାଖାରେ ଦୀପ ଲାଗିଛି, ଏଇଟା ଦିୱାଲୀରେ ହିଁ ଲଗାଯାଏ। ଦେଖନ୍ତୁ କେମିତି ଭାବରେ ଆମର ଠାକୁର ପୂଜା ହୁଅନ୍ତି। ଆଜି ମୁଁ ଆପଣମାନଙ୍କୁ ମୋର ପୂଜା ଘର ଦେଖାଉଛି। ଦେଖନ୍ତୁ ଆମେ ଯେଉଁ ଠାକୁରଙ୍କୁ ବିଶ୍ୱାସ କରୁ ଆଉ ବହୁତ ଭଲ ପାଉ, ଆଉ ଯେଉଁ ଠାକୁରଙ୍କ ଉପରେ ଆମର ଭରସା ଥାଏ, ଆମେ ସେଇ ତାଙ୍କୁ ହିଁ ଆମେ ପୂଜା ଘରେ ରଖିଥାଉ, ଆଉ ତାଙ୍କୁ ସବୁବେଳେ ସକାଳେ ଆରମ୍ଭରୁ ରାତି ଶେଷ ପର୍ଯ୍ୟନ୍ତ ଆମେ ତାଙ୍କୁ ଆରାଧନା କରୁ। ବେଜିତି ଯାଉ ଯାଉ ରହିଗଲା, ଉଠିବ ଶେଷ ଆଉ ନାଇଁ ଛାଡ଼ି ଦିଅ, ଫାଇନାଲି ଗଲାନି ଦୀପଟା ପଡିବ। ହଁ ପଳେଇଛି, ପବନ ପଳେଇଲା, ଫାଇନାଲି ପଳେଇଲା। ସବୁ ସବୁ ଦେଖୁଥିଲେ ତଳେ କଣ ହଉଛି, ଯୋଉ ପଟେ ଉଡ଼ିଲେ ସେ ସେଇଠିକି ହିଁ ଯିବ। ନା ସେ ସେଠି ଯିବ, ଆଜି ହବ ନା ଗଲା ଦିନେଶ, ଆଉ ଥରେ ଦିନେଶ, ଆଉ ଥରେ ଦିନେଶ ପବନ ଦଉଛି ସେ ଚାଲିଯିବ। ଓଲୋ
କଣ ହେଇଗଲା ନା ଖସି ଫୁଟୁପାଟା ବି ଖସି ପଡୁଛି ସେ ଧୈର୍ଯ୍ୟ କଥା ହେଲା ନା ଜଟକୁମୁଟି ଖାଲ ହ୍ୟାଲୋ ନା ଯାଉନି ସେ ବହୁତ ସମୟ ଜଳୁନି କିଛି ଔଷଧ ନାହିଁ ଏତେ ସମୟ ଜଳିନି କିଛି ଔଷଧ ନାହିଁ ହେଇଗଲା ଆଉ ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମତାମତ ଦେବେ। तो आज पाई एतिकी रहिली, जदि भलो लगिथिबो वीडियो टी तारे लाइक कमेंट शेयर करबा।